ସନାତନ ଧର୍ମରେ ରାଧା ଓ ଶ୍ରୀକୃଷ୍ଣ କେବଳ ଦେବତା ନୁହେଁ, ସେମାନେ ପ୍ରେମ, ଭକ୍ତି ଓ ଆତ୍ମା ପରମାତ୍ମାର ଏକତାର ଅମର ପ୍ରତୀକ। ତାଙ୍କର କଥା ସମୟ, ଶରୀର ଓ ମୃତ୍ୟୁକୁ ଅତିକ୍ରମ କରି ମାନବ ହୃଦୟରେ ସଦାଜୀବୀ ରହିଛି। ଦ୍ୱିପର ଯୁଗରେ ମଥୁରାରେ ଅତ୍ୟାଚାରୀ ରାଜା କଂସର ଶାସନରେ ପୃଥିବୀ କମ୍ପିଥିଲା। ଆକାଶବାଣୀ ହେଲା ଯେ ତାଙ୍କ ଭଉଣୀ ଦେବକୀଙ୍କ ଅଷ୍ଟମ ପୁତ୍ର କଂସଙ୍କ ବଧ କରିବ। ଭୟରେ କଂସ ଦେବକୀ ଓ ବସୁଦେବଙ୍କୁ କାରାଗାରରେ ବନ୍ଦ କରି ତାଙ୍କର ସନ୍ତାନମାନଙ୍କୁ ହତ୍ୟା କରୁଥିଲା। ଭାଦ୍ରପଦ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଘୋର ଅନ୍ଧକାର ଓ ବର୍ଷା ମଧ୍ୟରେ କାରାଗାରରେ ଶ୍ରୀକୃଷ୍ଣଙ୍କ ଦିବ୍ୟ ଜନ୍ମ ହେଲା। ସେଇ ମୁହୂର୍ତ୍ତରେ ଦ୍ୱାର ଖୋଲିଗଲା, ପହରାଦାର ଘୁମି ପଡ଼ିଲେ। ବସୁଦେବ ଶିଶୁ କୃଷ୍ଣଙ୍କୁ ନେଇ ଯମୁନା ପାରି ଗୋକୁଳକୁ ପହଞ୍ଚିଲେ ଓ ସେଠାରେ ନନ୍ଦବାବା ଓ ଯଶୋଦା ମାତାଙ୍କ ଶିଶୁ ସହିତ ବଦଳ କରିଦେଲେ। ସେଇ ରାତିରେ ଗୋକୁଳ ଆନନ୍ଦରେ ମଗ୍ନ ହୋଇଉଠିଲା। ବ୍ରଜଭୂମିରେ ବୃଷଭାନୁ ରାଜା ଓ କୀର୍ତ୍ତି ମାତାଙ୍କ ଘରେ ରାଧାଙ୍କ ପ୍ରାକଟ୍ୟ ହେଲା। ଶାସ୍ତ୍ର ଓ ଲୋକପରମ୍ପରା ଅନୁସାରେ ରାଧା ମହାଲକ୍ଷ୍ମୀଙ୍କ ଅବତାର ଏବଂ କୃଷ୍ଣଙ୍କର ହ୍ଲାଦିନୀ ଶକ୍ତି। ରାଧା ଓ କୃଷ୍ଣ ଦୁଇଜଣ ଦୁଇ ଶରୀର ହୋଇ ମଧ୍ୟ ଏକ ଆତ୍ମାର ପ୍ରକାଶ ଥିଲେ। କୃଷ୍ଣଙ୍କ ଶିଶୁକାଳ ଗୋକୁଳ ଓ ବୃନ୍ଦାବନରେ କଟିଲା। ସେ ପୂତନା ବଧ, ଶକଟାସୁର ବଧ, କାଳିୟ ନାଗ ଦମନ ପରି ଅନେକ ଲୀଳା କରି ବ୍ରଜବାସୀଙ୍କୁ ରକ୍ଷା କଲେ। ତାଙ୍କ ବଂଶୀଧ୍ୱନି ଶୁଣି ସମଗ୍ର ବ୍ରଜ ମନ୍ତ୍ରମୁଗ୍ଧ ହୋଇଯାଉଥିଲା। ରାଧା ଓ କୃଷ୍ଣଙ୍କ ପ୍ରଥମ ସାକ୍ଷାତ ଶିଶୁକାଳରେ ହେଲା। ବୟସ ବଢ଼ିବା ସହିତ ସେମାନଙ୍କ ପ୍ରେମ ସାଂସାରିକ ନୁହେଁ, ଆଧ୍ୟାତ୍ମିକ ରୂପ ନେଲା। ରାସଲୀଳାରେ ସମସ୍ତ ଗୋପୀ ଥିଲେ ମଧ୍ୟ କୃଷ୍ଣଙ୍କ ହୃଦୟର କେନ୍ଦ୍ରରେ ଥିଲେ କେବଳ ରାଧା। ଯୁବାବସ୍ଥାରେ କୃଷ୍ଣ ମଥୁରା ଯାଇ କଂସଙ୍କ ବଧ କଲେ ଓ ନିଜ ମାତା ପିତାଙ୍କୁ କାରାଗାରରୁ ମୁକ୍ତ କଲେ। ପରେ ସେ ଦ୍ୱାରକା ନଗରୀ ସ୍ଥାପନା କରି ସେଠାରେ ରାଜ୍ୟ କଲେ। ରୁକ୍ମିଣୀ, ସତ୍ୟଭାମା ଆଦି ରାଣୀମାନଙ୍କ ସହିତ ତାଙ୍କ ବିବାହ ହେଲା। ରାଧାଙ୍କ ସହ କୃଷ୍ଣଙ୍କ ବିବାହ ହୋଇନଥିଲା, କାରଣ ରାଧା କୃଷ୍ଣଙ୍କ ସମ୍ପର୍କ ବିବାହରୁ ଉପରେ, ଆତ୍ମା ଓ ପରମାତ୍ମାର ସମ୍ବନ୍ଧ ଥିଲା। କୃଷ୍ଣ ଦୂରେ ଥିଲେ ମଧ୍ୟ ରାଧାଙ୍କ ହୃଦୟରେ ସେ ସଦା ବସୁଥିଲେ। କୃଷ୍ଣ ଦ୍ୱାରକା ଚାଲିଯିବା ପରେ ରାଧା ସମ୍ପୂର୍ଣ୍ଣ ଜୀବନ କୃଷ୍ଣ ସ୍ମରଣ ଓ ଭକ୍ତିରେ ବ୍ୟତୀତ କଲେ। ତାଙ୍କ ପାଇଁ ବିରହ ମଧ୍ୟ ମିଳନ ଥିଲା, କାରଣ ସେ ପ୍ରତୀଶ୍ୱରେ କୃଷ୍ଣଙ୍କୁ ଅନୁଭବ କରୁଥିଲେ। କୁହାଯାଏ, କୃଷ୍ଣ ନିଜେ କହିଥିଲେ, ରାଧା ବିନା ମୁଁ ଅଧୁରା। ଦ୍ୱାରକାରେ ରହି କୃଷ୍ଣ ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କୁ ନୀତି ଓ ଧର୍ମର ପଥ ଦେଖାଇଲେ। କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ଦିଆଯାଇଥିବା ଶ୍ରୀମଦ୍ଭଗବଦ୍ ଗୀତା ଆଜି ମଧ୍ୟ ମାନବ ଜୀବନର ମହାମାର୍ଗଦର୍ଶକ। ଯୁଦ୍ଧ ପରେ ଯାଦବ ବଂଶର ଆପସୀ କଳହରେ ବଂଶ ନଷ୍ଟ ହେଲା। ଏକ ଦିନ ବନରେ ଧ୍ୟାନରତ କୃଷ୍ଣଙ୍କ ପାଦରେ ଜରା ନାମକ ଶିକାରୀଙ୍କ ତୀର ଲାଗିଲା। କୃଷ୍ଣ ଏହାକୁ ନିଜ ଲୀଳାର ସମାପ୍ତି ଭାବେ ଗ୍ରହଣ କରି ଜରାଙ୍କୁ କ୍ଷମା କଲେ ଓ ନିଜ ଧାମକୁ ପ୍ରସ୍ଥାନ କଲେ। ଶାସ୍ତ୍ରରେ ରାଧାଙ୍କ ମୃତ୍ୟୁର ସ୍ପଷ୍ଟ ବର୍ଣ୍ଣନା ନାହିଁ। ଲୋକମତ ଅନୁସାରେ କୃଷ୍ଣଙ୍କ ପରେ ରାଧା ମଧ୍ୟ ନିଜ ଦେହ ତ୍ୟାଗ କରି କୃଷ୍ଣରେ ଲୀନ ହୋଇଗଲେ। ଶେଷରେ ଦୁହେଁ ଗୋଲୋକ ଧାମରେ ଚିର ଅବସ୍ଥିତ ହେଲେ। ରାଧା କୃଷ୍ଣଙ୍କ କଥା ଆମକୁ ଶିଖାଏ ଯେ ସତ୍ୟ ପ୍ରେମ ନିଷ୍କାମ, ନିର୍ମଳ ଓ ଶାସ୍ତ। ରାଧା ହେଉଛନ୍ତି ଭକ୍ତି, କୃଷ୍ଣ ହେଉଛନ୍ତି ଭଗବାନ। ସେମାନଙ୍କ ପ୍ରେମ ଦେଖାଏ। ଆଜି ମଧ୍ୟ ବୃନ୍ଦାବନର ଗଳି, ଯମୁନା ତଟ ଓ ଭକ୍ତଙ୍କ ହୃଦୟରେ ରାଧା କୃଷ୍ଣ ଜୀବନ୍ତ, କାରଣ ପ୍ରେମ କେବେ ମରେ ନାହିଁ।